ଆଉ ଦୁଇ ଦିନ ପରେ ଓଡ଼ିଶାରୁ ବିଦାୟ ନବ ମୌସୁମୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇ ଦିନରେ ରାଜ୍ୟର କିଛି ସ୍ଥାନରୁ ଏବଂ ପରବର୍ତ୍ତୀ ଦୁଇ ଦିନ ପୁରା ରାଜ୍ୟରୁ ବିଦାୟ ନବ ମୌସୁମୀ। ଏହା ସହିତ ଉପକୂଳ ଓଡ଼ିଶା ସମେତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦୁଝର ମୟୂରଭଞ୍ଜ ରାୟଗଡ଼ା କୋରାପୁଟ ମାଲକାନଗିରି ଓ କନ୍ଧମାଳରେ ସାମାନ୍ୟ ବର୍ଷା ହୋଇଛି। 28 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ଏହାପରେ ରାଜ୍ୟରେ ଶୁଖିଲା ପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଉ ଦୁଇ ଦିନ ପରେ ଓଡ଼ିଶାରୁ ବିଦାୟ ନବ ମୌସୁମୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଦୁଇ ଦିନରେ ରାଜ୍ୟର କିଛି ସ୍ଥାନରୁ ଓ ପରବର୍ତ୍ତୀ ଦୁଇ ଦିନ ପୁରା ରାଜ୍ୟରୁ ବିଦାୟ ନବ ମୌସୁମୀ। ଏହା ସହିତ ଉପକୂଳ ଓଡ଼ିଶା ସମେତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦୁଝର ମୟୂରଭଞ୍ଜ ରାୟଗଡ଼ା କୋରାପୁଟ ମାଲକାନଗିରି ଓ କନ୍ଧମାଳରେ ସାମାନ୍ୟ ବର୍ଷା ହୋଇଛି। 28 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ ଏବଂ ଏହାପରେ ରାଜ୍ୟରେ ଶୁଖିଲା ରହିବ ପାଗ ବୋଲି ଯାହା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ଯଦି କହିବା ଆଉ ଦୁଇ ଦିନ ପରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, 28 ତାରିଖ ପରେ ପାଗ ଶୁଖିଲା ରହିବ ଓଡ଼ିଶାର, ତେବେ ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ସ୍ୱପ୍ନା, ଯଦି କହିବା ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଏବେ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହୋଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଯେଉଁ ବିପଦ ଆଶଙ୍କା କରାଯାଉଥିଲା ତା'ର ସମ୍ଭାବନା କମ୍ ରହିଛି। ଆଉ ଯଦି କହିବା ତେବେ ଯେଉଁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହୋଇଛି, ଏହାର ପ୍ରଭାବରେ ବିଶେଷ କରି ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ତା ସହିତ ବର୍ଷାର ପରିମାଣ ମଧ୍ୟ ଆଜିଠୁ କମ୍ ରହିବ। ଯଦି କହିବା ଶୀତ, ଯେମିତି ଆପଣ କହିଲେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ଦୁଇ ଦିନ ପରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ, ତା ସହିତ ଶୀତ ମଧ୍ୟ ପ୍ରବେଶ କରିବ ଓଡ଼ିଶାକୁ, ତା ସହିତ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଆଉ ବର୍ଷାର ପରିମାଣ କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯଦି କହିବା କିଛି ଜିଲ୍ଲାରେ ଉତ୍ତର ଓଡ଼ିଶା, ଯେଉଁ ଉତ୍ତର ଉପକୂଳ ଓଡ଼ିଶା ଯାହା ରହିଛି, ତା'ର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ଆଉ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କବିତା, ଯଦି କହିବା ଆଉ ଦୁଇ ଦିନ ପରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।